ମିଥୁନ ରାଶି ଆପଣଙ୍କର ଲକି ନମ୍ବର ହେଉଛି 5, 1, 6। ଆପଣଙ୍କର ଲକି କଲର୍ ହେଲା ଗ୍ରୀନ୍, ବ୍ଲୁ, ନେଭି ବ୍ଲୁ କଲର୍, ଆପଣଙ୍କର ଲାଇଟ୍ ଗ୍ରୀନ୍ କଲର୍। ଲକି ଗଡ୍ ହେଲେ ବିଷ୍ଣୁ ଭଗବାନ, ଦୁର୍ଗା ମା, ଗଣେଶ ଭଗବାନ। ଆପଣଙ୍କର ଗିଫ୍ଟ ହେଉଛି ବୁକ୍ସ, ଗ୍ୟାଜେଟ୍, ଫୋନ୍, ବାର୍ଡ, ଲଭ୍ ବାର୍ଡ। ଆପଣ ଏକୁ ଦେଇପାରନ୍ତି କିମ୍ବା ଆପଣଙ୍କୁ କିଏ ଦେଲେ ଆପଣଙ୍କୁ ଲଭ୍ ଫେଭର୍ କରିବ। ନମସ୍କାର, ମିଥୁନ ରାଶି ଆପଣଙ୍କୁ ନବବର୍ଷର ଶୁଭକାମନା। ବହୁତ ବହୁତ ଉନ୍ନତି ହେଉ, ଭଗବାନ ଆପଣଙ୍କୁ କଲ୍ୟାଣ କରନ୍ତୁ, ଆପଣଙ୍କର ବହୁତ ଦୁଃଖ ଦୂର ହେଉ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେଉ। ନବବର୍ଷ ଆପଣଙ୍କ ପାଇଁ ଏକ ନୂଆ ବର୍ଷ ହେଉ, ଏକ ମାଇଲଖୁଣ୍ଟ ହେଉ ଲାଇଫ୍ର। ନବବର୍ଷର ଆରମ୍ଭରେ ଶନି ଟ୍ରାଞ୍ଜିଟ୍ ହେଉଛନ୍ତି, ଯିଏକି ଜାନୁଆରୀ 24 ଆସୁଛନ୍ତି ଆପଣଙ୍କର ଅଷ୍ଟମ ଗୃହକୁ। ଅଷ୍ଟମ ଗୃହରେ ଶନି ଭଗବାନ ଯେତେବେଳେ ଆସିବେ, ଆପଣଙ୍କ ପାଇଁ ଏକ ଚ୍ୟାଲେଞ୍ଜ ଆସିଯିବ। ଏହି ସମୟରେ ଆପଣଙ୍କ ପାଇଁ କିଛି ଲିଗାଲ୍ ଡିସ୍ପ୍ୟୁଟ୍ ହୋଇପାରେ, କିମ୍ବା ଯେଉଁମାନଙ୍କର ଲିଗାଲ୍ ଡିସ୍ପ୍ୟୁଟ୍ ଥିଲା କିଛି ୱାଇଣ୍ଡ ଅଫ୍ ହେବ। ଆପଣଙ୍କୁ ଇନ୍ସୁରାନ୍ସ କରିବାକୁ ପଡ଼ିପାରେ, ଆପଣଙ୍କୁ କିଛି ନେଗେଟିଭ୍ ନ୍ୟୁଜ୍ ମିଳିପାରେ, ଡେଥ୍ ନ୍ୟୁଜ୍ ମିଳିପାରେ ଆପଣଙ୍କୁ, ଅବଶ୍ୟ ଅନ୍ୟର ଅର୍ଥ କିଛି ମିଳିବ। ବୃହସ୍ପତି, ଶନି, ମଙ୍ଗଳ, ରାହୁ ଦ୍ୱାଦଶକୁ ଆସିବେ, କିନ୍ତୁ ଆପଣଙ୍କର ଆସିବେ ଷଷ୍ଠ ଗୃହକୁ ଆସିବେ। ଏହିସବୁର ମିଶିକି ଯାହା ହେବ ଆପଣଙ୍କ ପାଇଁକି ଆଭରେଜ୍ ଇୟର୍ ହେବ। ବହୁତ ଆପଣ ଏଇ ବର୍ଷ କନଫ୍ୟୁଜ୍ ମଧ୍ୟ ରହିବେ, ଆପଣ ବାକି ଟାସ୍କ ଯେଉଁ ସବୁ ଥିଲା ପଛର ତାକୁ ଆପଣଙ୍କୁ କରିବାକୁ ବାଧ୍ୟ ହେବେ। ଯେଉଁଟାକୁ ଆପଣ ନେଗ୍ଲେକ୍ଟ କରିଥିଲେ, କରିନଥିଲେ, ଇଗ୍ନୋର କରୁଥିଲେ, ଏଇ ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ। ଯେତେବେଳେ 24 ଶନି 8 ହାଉସ୍କୁ ଆସିବେ, ଆପଣ ରିସର୍ଚ୍ଚ ଟାଇପ୍ର ମୋଡ଼ ହୋଇଯିବ। ଆପଣଙ୍କୁ ଡିଟେକ୍ଟିଭ୍ ଜିନିଷ ଭଲ ଲାଗେ, ରିସର୍ଚ୍ଚ ଜିନିଷ ଭଲ ଲାଗେ, ଜାସୁସି ଜିନିଷ ଭଲ ଲାଗେ, ଏହିସବୁ ଦିଗରେ ଆଗ୍ରହ ଆସିବ। ଆପଣଙ୍କର ପାର୍ଟନର ହେଉ, ନହେଲେ କୌଣସି ଜିନିଷର ହେଉ, ଅଫିସର ହେଉ, ବିଷୟରେ ଜାଣିବା ପାଇଁକି ସମସ୍ତ ଏନର୍ଜି ଦେବେ। ମନେ ରଖନ୍ତୁ, ଆପଣ ଏନର୍ଜିକୁ ବିଭିନ୍ନ ପଜିଟିଭ୍ ଦିଗରେ ଦେବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କର ଲାଇଫ୍ରେ ଏଇ ବର୍ଷ ଲିଗାଲ୍ ଡିସ୍ପ୍ୟୁଟ୍ ହେବାର ବହୁତ ଚାନ୍ସେସ୍ ଅଛି। ଆପଣ 12 4 ମେ ଭିତରେ, ମନେ ରଖନ୍ତୁ 12 4 ମେ ଭିତରେ, ମଙ୍ଗଳ ତ ଆସିଯାଉଛନ୍ତି 23 ଆସିଯାଉଛନ୍ତି ଆପଣଙ୍କର 8 ହାଉସ୍କୁ, ଶନି ଅଛନ୍ତି, ଆଗରୁ ପ୍ଲୁଟୋ ଅଛନ୍ତି, ବୃହସ୍ପତି ମଧ୍ୟ ଟ୍ରାଞ୍ଜିଟ୍ କରୁଛନ୍ତି, 30 ଆସୁଛନ୍ତି ଆପଣଙ୍କର 8 ହାଉସ୍କୁ ଆସୁଛନ୍ତି। ଏହି ସମୟ ଆପଣଙ୍କ ପାଇଁ ଆଦୌ ଭଲ ସମୟ ନୁହେଁ। ଏହି ସମୟରେ ଶନି ବକ୍ର ମଧ୍ୟ ରହିବେ ଆଉ ବୃହସ୍ପତି ବି ବକ୍ର ରହିବେ। ଏହି ସମୟରେ ଆପଣଙ୍କର ଇଚ୍ଛା ହେବ ଜବ୍ ଛାଡ଼ିକି ବିଜନେସ୍ କରିବି, ଜବ୍ ଛାଡ଼ିବି ବିଜନେସ୍ କରିବି, କିମ୍ବା ଆପଣଙ୍କର ଅଫିସରେ କଳି ଝଗଡ଼ା ହେବ, କଳି ଝଗଡ଼ା ଆଦୌ କରନ୍ତୁ ନାହିଁ। ଆପଣ ଏହି ସମୟରେ କିଛି ଡିସିସନ୍ ନିଅନ୍ତୁ ନାହିଁ, ଆପଣ ରିସର୍ଚ୍ଚ ଟାଇପ୍ର କାମ କରିପାରନ୍ତି, କିନ୍ତୁ କିଛି ଡିସିସନ୍ ବଡ଼ ଏହି ସମୟରେ ନିଅନ୍ତୁ ନାହିଁ। ଯେତେବେଳେ ରାହୁ ଆସିବେ 23 ଆପଣଙ୍କର ଦ୍ୱାଦଶ ଘରକୁ, ସେତେବେଳେ ଆପଣ ତ ଫରେନ୍ ଯିବେ, କିନ୍ତୁ ବଡ଼ କିଛି ଲସ୍ ହୋଇଯିବ। ଏହି ସମୟରେ ଯେଉଁମାନଙ୍କର ଡିଭୋର୍ସ ଚାଲିଛି, ଡିଭୋର୍ସ ମଧ୍ୟ ହୋଇଯିବ, କିମ୍ବା ଆପଣଙ୍କୁ ବହୁତ କାମ ଶନି ଭଗବାନ କରେଇବେ, ଶନିଙ୍କ ଦ୍ୱାରା ଆପଣ କାମ କରେଇବେ ଫାଇନାନ୍ସ ପାଇଁକି, କିଛି ଏକ୍ସଟ୍ରା ମନି ପାଇଁକି। ଅବଶ୍ୟ ଆପଣଙ୍କର ଆପଣ ଶତ୍ରୁକୁ ଜୟ କରିବେ, ହେଲେ ବି ମଧ୍ୟ ବହୁତ ପରିଶ୍ରମ କରିବେ। ଆପଣ 14 May-14 September ଜବ୍ ଜମା ଚେଞ୍ଜ କରନ୍ତୁ ନାହିଁ, ଚେଞ୍ଜ କରିବାର ନାବତ ଆସିବ, ଆପଣ ଜମା ନ କରିବା ବହୁତ ଭଲ, କାରଣ ଏହି ସମୟରେ ଯେଉଁ ଡିସିସନ୍ ନେବେ ସେଇଟା ବହୁତ ଠିକ୍ ରହିବ ନାହିଁ। ଅଫିସରେ ଝଗଡ଼ା ଝାଣ୍ଟି ବହୁତ ହେବ, ଆପଣ ଏହି ସମୟରେ ନ କରିବା ପାଇଁକି ଚେଷ୍ଟା କରନ୍ତୁ। ଶେଷବେଳକୁ ଅବଶ୍ୟ ଆପଣଙ୍କୁ ଲାଭ ମିଳିବ, କିନ୍ତୁ ଯେହେତୁ ବୃହସ୍ପତି ଆପଣଙ୍କର ସପ୍ତମ ଗୃହରେ ରହିକି ଆପଣଙ୍କୁ ଦୃଷ୍ଟି ଦେଇଛନ୍ତି, ଗୁରୁଙ୍କର କୃପା ଅଛି, ଶୁଭ ଦୃଷ୍ଟି ଦେଇଛି, କିନ୍ତୁ ଗୁରୁ ମଝିରେ ମଝିରେ ବକ୍ର ହେବେ, ଆପଣଙ୍କର ଅଷ୍ଟମ ଘରକୁ ଯିବେ, ସେତେବେଳେ ଆପଣଙ୍କୁ ସପୋର୍ଟ ମିଳିବନି। କିନ୍ତୁ ଷ୍ଟାର୍ଟିଂରେ ଯେଉଁମାନଙ୍କର ମ୍ୟାରେଜ୍ ହେଉନି, ମ୍ୟାରେଜ୍ ହୋଇଯିବ, ଲଭ୍ ଲାଇଫ୍ ଭଲ ହେବ, ଷ୍ଟୁଡେଣ୍ଟମାନଙ୍କର ପାଠପଢ଼ା ପ୍ରତି ଆଗ୍ରହ ଆସିବ, କିନ୍ତୁ ସେକେଣ୍ଡ ହାଫ୍କୁ ଆଗ୍ରହ କମିଯିବ, ସେଥିପାଇଁକି ମନର ବଳକୁ ଦୃଢ଼ କରନ୍ତୁ, କିନ୍ତୁ ଆପଣ ଶତ୍ରୁକୁ ଜୟ କରିବେ। ପିଲାଙ୍କର ଖୁସି ଅବଶ୍ୟ ମିଳିବ, ବର୍ଷ ଆରମ୍ଭରୁ ଆପଣଙ୍କର ଗୁରୁ ଯେଉଁ ସପ୍ତମରେ ରହୁଛନ୍ତି, ଭାଇ ଭଉଣୀଙ୍କ ସହିତ ବହୁତ ବଢ଼ିଆ ରିଲେସନ୍ ରହିବ। ଅବଶ୍ୟ କିଛି ଏ ବର୍ଷ ଏଇ ଲାଇଫ୍ରେ ଏକ ରିଲେସନ୍ କିଛି ଚେଞ୍ଜ ହେବ, ଆପଣଙ୍କର ପାର୍ଟନର ସହିତ
ବହୁତ ଜୋରି ଝଗଡ଼ା ହେଉଛି, ଆପଣ କଥାବାର୍ତ୍ତା ଦ୍ୱାରା ଆପଣ ଠିକ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଉ ଆପଣ ଯେଉଁମାନେ ଆବ୍ରୋଡ଼ ଯିବାକୁ ଚାହୁଁଛନ୍ତି ଆପଣଙ୍କୁ ମଧ୍ୟ ଚାନ୍ସ ମିଳିବ। ଆଉ ଆପଣଙ୍କର ଏକ ବହୁତ ବଡ଼ ଟ୍ରାନ୍ସଫର୍ମେସନ୍ ହେବ ଏଇଟ୍ ହାଉସ୍ରେ। ଆସିବେ ଆପଣଙ୍କର ବୃହସ୍ପତି ରହିବେ, ଶନି ରହିବେ, ଆପଣଙ୍କ ରିଏଲାଇଜେସନ୍ ଆସିବ, ବହୁତ ବଡ଼ ଆପଣ ଚେଞ୍ଜ ହେବେ। ଆପଣ କିଛି ପ୍ରତିକାର କରିବା ପାଇଁ ମଧ୍ୟ ଅଛି, ସେଥିପାଇଁ କି ଆପଣ କ'ଣ କରନ୍ତୁ, ଆପଣଙ୍କର ମଙ୍ଗଳ ରହିବେ ବର୍ଷ ଆରମ୍ଭରୁ ଷଷ୍ଠରେ ରହିବେ। ଲୋନ୍ କିଛି କରିପାରନ୍ତି, ଶତ୍ରୁ ପୀଡ଼ା ହେବ, ନିଜ ଆପଣଙ୍କର କୌଣସି ନିଜ ଲୋକ ଶତ୍ରୁ ହୋଇପାରନ୍ତି। ଆପଣ ଶତ୍ରୁ ପୀଡ଼ାରୁ ବାହାରି ଆସିବା ପାଇଁକି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ସପ୍ତମ ଗୃହରେ ବର୍ଷ ଆରମ୍ଭରୁ ଗୁରୁ ମଙ୍ଗଳ କେତୁ ଗୁରୁ ଶନି କେତୁ ରହିବେ। ଏହି ସମୟରେ ଆପଣଙ୍କର କିଛି ବିଜନେସ୍ ଅଫର୍ ମିଳିବ, ବିଜନେସ୍ ଛାଡ଼ିବେ ଆଉ ଗୋଟେ ନୂଆ କରିବେ, ବିଜନେସ୍ କରିବାର ବହୁତ ଚାନ୍ସ ମିଳିବ। ଅବଶ୍ୟ ଆପଣ ଯଦି କିଛି ହଁ କହିବେ କି ନା କୁହନ୍ତୁନି, ଯଦି ବୃହସ୍ପତି ଯେପର୍ଯ୍ୟନ୍ତ ବକ୍ର ହୋଇନାହାନ୍ତି ସେଇ ବେଳରେ ଯଦି ଜଷ୍ଟ ମିଳୁଛି ଆପଣ ତାକୁ ଆକ୍ସେପ୍ଟ କରିପାରନ୍ତି। ଏ ଭଲ ହେବା ପାଇଁକି ଆପଣ କ'ଣ କରନ୍ତୁ, ବିଷ୍ଣୁ ସହସ୍ରନାମ ରେଗୁଲାର ଶୁଣନ୍ତୁ, କେଶର ତିଲକ ଆପଣ ଲଗାନ୍ତୁ। ଏଇଠି ହାଉସ୍ରେ ଯଦି ଗୁରୁ ଶନି ମଙ୍ଗଳ ଅଛନ୍ତି ଆକ୍ସିଡେଣ୍ଟ ଯୋଗ ଅଛି, ସେଥିପାଇଁ କି ଘରୁ ଯେତେବେଳେ ବାହାରୁଛନ୍ତି ଆପଣ ବିଷ୍ଣୁ ସହସ ନାମ ପାଠ କରନ୍ତୁ। ଆପଣ ବିଷ୍ଣୁଙ୍କର ଭଗବାନଙ୍କର ପୂଜା ସହିତ ଆପଣ କ'ଣ କରନ୍ତୁ, ଯେତେବେଳେ ଘରୁ ବାହାରୁଛନ୍ତି ଓଂ ତୁଂ ଦୁର୍ଗାୟ ନମଃ ଏଇ ମନ୍ତ୍ର ତିନି ଥର ଜପ କରନ୍ତୁ। ଆପଣ ତା ସହିତ ଜୟ ହନୁମାନ ଜୟ ହନୁମାନ ଜୟ ହନୁମାନ ଏଇ ମନ୍ତ୍ର କହିକି ଆପଣ ଯାତ୍ରା କରନ୍ତୁ। ମଝିରେ ମଝିରେ ଧର୍ମସ୍ଥଳକୁ ଯାଆନ୍ତୁ, ସଫା କରନ୍ତୁ। ବାରମୁଖୀ ରୁଦ୍ରାକ୍ଷ ଆପଣଙ୍କୁ ବହୁତ ଦରକାର ହେବ, ପାଞ୍ଚମୁଖୀ ଆଉ ଶନିଙ୍କ ପାଇଁକି, ମଙ୍ଗଳଙ୍କ ପାଇଁକି ଶନିଙ୍କ ପାଇଁକି ସାତମୁଖୀ, ମଙ୍ଗଳଙ୍କ ପାଇଁକି ତିନିମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ରୁଦ୍ରାକ୍ଷ ହେଉଛି ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ। ଓଷସ୍ତ ବୃକ୍ଷକୁ ସୂର୍ଯ୍ୟାସ୍ତ ପରେ ଆପଣ ତାକୁ ଗଛ ମୂଳରେ ଟିକେ ତେଲ ଢାଳିକି, ତେଲ ଦୀପ ଜଳାଇକି ଓଂ ସଂ ଶନିଶ୍ୱରାୟ ନମଃ ମନ୍ତ୍ର ଜପ କରନ୍ତୁ। ଅର୍ଥ ପାଇଁକି ମୁନ୍ଷ୍ଟନ୍ ଧାରଣ କରିପାରିବେ। ଆପଣଙ୍କର ବର୍ଷ ଆରମ୍ଭରୁ ଚନ୍ଦ୍ର ରାହୁ ରହିଛନ୍ତି, ଆପଣ କ'ଣ କରୁଛନ୍ତି ଅନ୍ୟମାନଙ୍କୁ ଜଣାଇବେନି, କିଛି କାମ କରିବେ ସିକ୍ରେଟିଭ୍ଲି ରହିଯିବେ। ଚନ୍ଦ୍ର ରାହୁ ପାଏଷ୍ଟ ଆପଣ ଅନ୍ୟକୁ କରନ୍ତି, ନିଜେ ବି ମଧ୍ୟ ସେଇଥିରେ ପଡ଼ିଯିବେ, ଅନ୍ୟକୁ ଜାଲରେ ପକାଇବେ ଆଉ ଦେବେ, ଲାଷ୍ଟ ବେଳକୁ ପଡ଼ିଯିବେ। ସେଥିପାଇଁକି ରେଗୁଲାର ଆପଣ ପଜିଟିଭ୍ ଆପଣ ରୁହନ୍ତୁ, ଅନ୍ୟମାନଙ୍କୁ ପଜିଟିଭ୍ ରହିବାକୁ ଦିଅନ୍ତୁ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ଚନ୍ଦନ ସାବୁନ ଲଗାନ୍ତୁ, ଚନ୍ଦନ ପରଫ୍ୟୁମ୍ ପକାନ୍ତୁ, ଚନ୍ଦନ ରାତିରେ ଶୋଇଲା ବେଳକୁ ମୁଖରେ ଲଗାନ୍ତୁ, ଚନ୍ଦନର ପାଉଡ଼ର ଚନ୍ଦନ ପ୍ୟୋର ଚନ୍ଦନକୁ ପାଣିରେ ପକାଇକି ପିଅନ୍ତୁ। ଏସବୁ ଆପଣଙ୍କୁ ପଜିଟିଭ୍ ଏନର୍ଜି ମିଳିଯିବ। ଯେଉଁମାନଙ୍କର ରିଲେସନ୍ ଲଭ୍ ଲାଇଫ୍ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ, ପୁଣି ଫାଷ୍ଟ ଷ୍ଟାର୍ଟିଂରେ ବହୁତ ଭଲ ରହିବ, ଲାଷ୍ଟକୁ ପ୍ରୋବ୍ଲେମ୍ ହେବ। ଷ୍ଟୁଡେଣ୍ଟମାନେ ଆପଣ ବିଦ୍ୟାରେ ବହୁତ ସଫଳତା ପାଇବେ, ଷ୍ଟିଲ୍ ଆପଣଙ୍କୁ ମେ ପର୍ଯ୍ୟନ୍ତ ସେକେଣ୍ଡ ହାଫ୍ରେ ଆପଣ ପ୍ରୋବ୍ଲେମ୍ ହେବ। କ୍ୟାରିୟର୍ ଆପଣଙ୍କର ବହୁତ ହାର୍ଡ଼ ଲେବର୍ କଲେ ଠିକ୍ ରହିବ, ନହେଲେ କିଛି ପ୍ରୋବ୍ଲେମ୍ ଆସିବ। ଫାଇନାନ୍ସିଆଲ୍ ଆପଣ ଅବଶ୍ୟ ସେ ଦିଗରୁ ଠିକ୍ ରହିବେ, ଏକ୍ସଟ୍ରା ମନି କିଛି ଆପଣଙ୍କୁ ମିଳିବ। ଏହା ସହିତ ଆପଣଙ୍କର ଫାଇନାଲ୍ ହେଉଛି ଆପଣଙ୍କ ପାଇଁ ମିଥୁନ ରାଶି। ଆପଣ କିଛି ସମୟ ମେଡ଼ିଟେସନ୍ କରନ୍ତୁ, କୌଣସି କାର୍ଯ୍ୟ କରିବା ପୂର୍ବରୁ ଗୁଜୁରାତି ଆପଣ ଖାଆନ୍ତୁ, ତା ସହିତ ଆପଣ ପେରିଡଟ୍ ମଧ୍ୟ ଧାରଣ କରନ୍ତୁ। ଚଢ଼େଇର ଶବ୍ଦ ହେଉଥିବା ଆପଣଙ୍କ ରିଙ୍ଗଟୋନ୍ ରଖିପାରିବେ, ଘରର ବେଲ୍ ରଖନ୍ତୁ, ଆପଣ ଚଢ଼େଇର ଶବ୍ଦ ଶୁଣନ୍ତୁ, ପଜିଟିଭ୍ ଏନର୍ଜି ମିଳିବ। ତୁଳସୀ ପତ୍ର ରେଗୁଲାର ଖାଆନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆଉ ଗୋଟିଏ କଥା ହେଉଛି, ଆପଣଙ୍କ ସ୍ପେଶାଲ ଟିପ୍ସ ହେଉଛି ଆପଣ ଗଛ ବୃକ୍ଷକୁ ଜଳ ଦିଅନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଧନ୍ୟବାଦ।